ଗା ଗା ନାଇଁ ନା ନା ଗା ଗା କାନରେ ଭୋଟ ଭୁଁ ଭୁଁ ବାଜଇନା ଦ ହଁ ଆଣ୍ଟି ଟିକେ ଆଇଲା ଲ ସଂକଚିନ ଭୋଟ ଦିଅ ଆନନ୍ଦ ମନ କରୁଣା ବାଇଆ ରସ ଆସିଲା ମଣିଷ ଯାକୁ କ୍ଷତି କରିଲା ଆଇଲା କରୁଣା ଭାଇ ପୁଲିସ ବୁଲିଲେ ଘାଇଁ ଘାଇଁ ଟଙ୍କା ଖିଆ ଚାଉଳ ଦେଲା ସାରା ଦୁନିଆ ବଞ୍ଚିଲା ଗମ ଛତୁଆ ଦେଲା ଦିହ ସବୁ ପାଲିସି ଗଲା କମଳ ପାଛୁଡା ଦେଲା ଦିହରୁ ଶୀତ ଛାଡିଲା ଦେଲା ଲ କୁକୁଡା ଅଣ୍ଡା ଝିଅକୁ କରିଲା ଥଣ୍ଡା ଗୁଡୁକୁ ଦେଲା ଲ ରଙ୍ଗିଣୀ ଜୁତା ମୁଣ୍ଡକୁ ଦେଲା କଳା ଛତା କାଳିଆ ଯୋଜନା ଖାତାକୁ ଦେଲା ମଧୁଆ ମାନଙ୍କୁ ସୁବିଧା ଦେଲା ଦେଲା ଲ ଟଙ୍କା 500 ମଦ ମାଂସରେ ସରିଗଲା ଦେଲା ଲ ମଟର ଗାଡି କଲେଜ ଟୁକି ଯାଉଛି ଦେଇ ଦେଲା ଲ ହିର ଖଣ୍ଡା ବସି କରି ଯାଉଛି ଦିଣ୍ଡା କଲେଜ ଟୁକିକି ଚାକିରି ଦେଲା କଲେଜ ଟୁକାକୁ ବେକରିଆ କଲା ମୋବାଇଲ ଫୋନ ଦେଲା ଝିଅ ଯାକକୁ ବେକରିଆ କଲା ଦେଲା ରଙ୍ଗିଣୀ ଟିଭି ଦେଲା ଘରେ ଘରେ ଦେଖ ବଇଲା କାଳିଆ ଯୋଜନା ଆମଠୁ ନେଲା ଲାଇଟ ବିଲ 1000 କଲା ଲାଇଟ ବିଲ ବାନ୍ଧିଲେ ନାହିଁ ଘରେ ପଶିକରି ଝିକି କାଢଇ ଘରେ ଘରେ ଗ୍ୟାସ ଦେଲା କାଠ ବୁହାଳିର ହାଲିଆ ମଲା ଘରେ ଘରେ ଗ୍ୟାସ ଦେଲା ବାଡ କାଠ ଖତମ କଲା ଆଉ ଏତୁ ମାଣ୍ଡିଆ ଦେଲା 81 ବାଲାକୁ ସୁବିଧା କଲା କିରାସିନି 3 ଲିଟର ଦେଲା ପିଆଜ କେଜି 70 କଲା 1.5 କେଜି ଚଣା ଦେଲା ଖାଇକିରି ବଣା ହେଲା 2 କେଜି ଦେଲା ଗାଈ ପାଡ଼ିଲେ ଘାଇ ଘାଇ କରୁଣା ଟିକା ଗାଁ ଯାକ ହଇଲା ବିକା